ଫୋକସ୍ ଅନ୍ୱେଷଣ ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ ଫୋକସ୍ ଅନ୍ୱେଷଣ स्वागत सुरेश नजर पकाइबा केन्द्रापड़ा जिला खबर उपरे दुखिनी मार करुण कहानी माँ कांदुछी आज पुओ पाई मारुण को किए अबा पारिबो सुजी माँ ममता को किए पारिबो तौली त्याग और तपस्यार प्रतीक से ही माँ जन्मदात्री और प्रेरणादायी से ही माँ କିନ୍ତୁ ମା କାନ୍ଦୁଛି ଆଜି ପୁଅ ପାଇଁ ହେଲେ ପୁଅ ଝରାଇଛି ମା ଆଖିର ଲୁହ ସେଠି ଆସିକି ବାଡ଼େଇବାକୁ ଦିଟା ବିଧା ଯେତେବେଳେ ଏଇଠି ପକେଇଲା ମା ଏଇ ହେଇକି ପଡିଗଲେ ମୋ ଜୀବନ କଣ ହେଇଗଲା ପୁତୁରା ଦିଟା ତିନିଟା ଯେଉଁ ପୁଅକୁ ଦିନେ ଜନ୍ମ ଦେଇ ନିଜ ପେଟ କାଟି ଦିନ ରାତି ଏକ କରି ପାଠ ପଢେଇ ପୁଅକୁ ମଣିଷ କଲା ସେହି ମା ଆଜି ପାଲଟିଛି ବେସାହାରା। କିଛି ସମ୍ପତ୍ତି ଲୋଭରେ ମାଆକୁ ଘରୁ ତୋଡ଼ି ଦେଇଛି ପୁଅ। ବୋଧେ ଏଭଳି ଦିନ ଦେଖିବା ପାଇଁ ପୁଅକୁ ମଣିଷ କରିଥିଲା। ସ୍ନେହ ମମତାକୁ ଭୁଲି ନିଜଠୁ ଅଲଗା କରିଦେଲା। ଯେଉଁ ମା ସବୁକିଛି ଭୁଲି ନିଜ ପଣତ କାନିରେ ସବୁକିଛି ଢାଙ୍କି ଦିଏ, ଆଜି ସେହି ମାଆକୁ ହାତ ଉଠେଇ ଗୋଇଠା ମାରି ଗଳାକୁ ଧରି ତଣ୍ଟିଆ ମାରି ଘରୁ ବାହାର କରିଦେଇଛି ସେହି ପୁଅ। ଦୁଃଖିନୀ ମା ଏବେ ହେଉଛି ବାର ଦୁଆର, ଫେରାଦ ହେଉଛି, ନେହୁରା ହେଉଛି, ପୁଅ ବୋହୁ ଘରୁ ତଡ଼ି ଦେଇଛନ୍ତି, ରହିବାକୁ ଖଣ୍ଡେ ଜାଗା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିବାକୁ ବହୁବାର ଚେଷ୍ଟା କରିଲାଣି, ହେଲେ କାହିଁକି କେହି ଶୁଣୁନାହାନ୍ତି ତାର ଦୁଃଖ, ବୁଢ଼ୀମାଟି ବୁଝିପାରୁନି। ଅପେକ୍ଷା କରି ବସିଛି ନ୍ୟାୟ ପାଇବା ପାଇଁ, ଅବୁଝା ହେଉଛି ତ କେବେ କାନ୍ଦି ବି ପକାଉଛି, ଲୁହକୁ ସମ୍ଭାଳି ପାରୁନି। ନିଜର ପାଞ୍ଚ ପୁଅ ଥାଇ ବି ମା ଆଜି ଅନାଥ। ପୁଅ ବୋହୁ ଥାଇ ଆଜି ବି ସେ ବେସାହାରା, ଏଇ ତ ଜୀବନ। ସମ୍ପର୍କ ଓ ପରିବାରର ମାନେ କଣ, ହୁଏତ ସେ ଠିକ ବୁଝିଛି। ଶେଷ ସମୟରେ ପହଞ୍ଚି ସାରିଲାଣି ଜୀବନ। ଯେଉଁ ସମୟରେ ସେ ସେବା ପାଇବା କଥା, ସେବା ବଦଳରେ ମିଳିଲା ଦୁଃଖ ଓ କଷ୍ଟ। ବେସାହାରା ଓ ଅସହାୟ ଅବସ୍ଥାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପଡି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଭଣଗାଁ କୁସୁନପୁର ବାସିନ୍ଦା ସ୍ୱର୍ଗତ ଧ୍ରୁବଚରଣ ସାମଲଙ୍କ ଧର୍ମପତ୍ନୀ ଦୂର ସାମଲ। ମା ଦୂର ସାମଲଙ୍କ ପାଞ୍ଚ ପୁଅ ଥିବା ବେଳେ ସ୍ୱାମୀଙ୍କ ଦେହାନ୍ତ ପରେ ମଝିଆ ପୁଅ ଅଜୟ ସାମଲଙ୍କ ଭୟରେ ଅନ୍ୟ ସବୁ ପୁଅମାନେ ଘର ଛାଡ଼ି ଚାଲି ଯାଇଥିବା ବେଳେ ମଝିଆ ପୁଅ ପାଖରେ ଆଶ୍ରୟ ନେଇଥିଲା ମା। କିନ୍ତୁ କିଛି ଦିନ ଗଲା ପରେ ମାଆକୁ ନିର୍ଯାତନା ଦେବାକୁ ଲାଗିଲା ମଝିଆ ପୁଅ ଅଜୟ ସାମଲ। ତାପରେ ମାଡ଼ ମାରି ଘରୁ ତଡ଼ିଦେଲା ମା। ଏବେ ବେସାହାରା ଦୂର ସାମଲ ହେଇଛି, ପୁଅ ମାରିକି ଘରୁ ବାହାର କରିଦେଇଛି, ଆଉ ଫାଣ୍ଡିରେ ବି ଦେଲି, ଫାଣ୍ଡିବାଲା ଶୁଣିଲାନି, କାଗଜ ଚିରିକି ଫୋପାଡ଼ି ଦେଲା। ସେଇଠୁ ଗାଁବାଲା କହିଲି, ଗାଁବାଲା କହିଲେ ଆମେ କ'ଣ ତାର କରିବୁ, ସେଇଠୁ କ'ଣ କହିଲି, ପୁତୁରା କହିଲା ତୁ ପଳା ଯା, ତତେ ମାରିଦେବ ତୁ ପଳା। ମୋତେ ସେଇ ପୁଅ କହିଲା, ମଝିଆ ପୁଅ ଥରେ ମୋତେ ଗୋଇଠା ମାରି ବିଧା ମାରିକିରି ସେ କହିଲା ବାଡ଼େଇକି ମାରିଦେବି, ଡରେ ଯାଇକି ନୁଚିଲି। ଗାଁବାଲା କହିଲେ ତୁ ପଳା ଯା, ଇଏ ତତେ ମାରିଦେବ ଏଇଠି। ମୁଁ ଚାରି ପାଞ୍ଚ ମାସ ହେଲା ପଳେଇ ଯାଇଥିଲି, ବନ୍ଧୁବାନ୍ଧବ ଘର ବୁଲିଲେ କେହି ଦିନ ବୁଲିବି। ଆଇଥିଲି କଲେକ୍ଟର ଅଫିସକି, ନାଇଁ ଭେଟିନି, ଆଉ ଜିଲ୍ଲାପାଳକୁ ତ ଦୁଇ ତିନି ଥର ଆଇଲିନି, ସିଏ ତ ଭେଟ ହଉନି। ଆଉ ମୁଁ ଏଇଠି ଧାରଣା ଦେଇଛି କଲେକ୍ଟର ଦରମାରେ, ଆଉ
ତାଙ୍କ ଭେଟ ପାଇନି ଆଉ। ଯଦି ଏଇଠି କଲେକ୍ଟର ଅଫିସ ଆସିଛି ବୁଝିଲେ ବୁଝିବେ, ନ ବୁଝିଲେ ନାଇଁ ଆତ୍ମହତ୍ୟା କରିବି ଏଇଠି ଆଉ, ଧାରଣା ଦେବି ଆଉ, ଆଉ ମୋର ଉପାୟ କିଛି ନାହିଁ। ମୁଁ ଦୁଇ ତିନି ଥର ଆଇଲି, ପଚାରି ପଚାରିକି ଆସିଛି। ଏବେ ଦେଖିବାକୁ ବାକି ରହିଲା କି ସେଇ ବେସାହାରା ମାଙ୍କୁ ଜିଲ୍ଲାପାଳଙ୍କ ସହ ସାକ୍ଷାତ କରିବାକୁ ସୁଯୋଗ ମିଳୁଛି କେବେ, ଆଉ ସେ ନ୍ୟାୟ ପାଇବ କେବେ। କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। Thanks for watching. Please subscribe our channel, click on bell icon to get latest updates, and don't forget to like, comment and share.